ବା ରୋଗୀ ସେବା ନଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେ ନାଇନ ଡାକ୍ତର କାମ ଚଲଉଛନ୍ ମାତ୍ର ଜଣେ ଷ୍ଟାଫ ନର୍ସ ରୋଗୀଙ୍କୁ ଭଗବାନ ଭରସା କଳାହାଣ୍ଡି ଜିଲ୍ଲାର ନଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରାୟ 32ଟା ପଞ୍ଚାୟତର 300 ନୁ ଅଧିକା ଗାଁ ଲୋକେ ଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରସନ୍। ମାତ୍ର ଇନ କେନ୍ସି ପ୍ରକାର ସୁବିଧା ନାଇନ, ଗୋଟେ ସ୍ଥାୟୀ ଡକ୍ଟର ଆର୍ ଦୁଇଟା କଣ୍ଟ୍ରାକ୍ଚୁଆଲ ଡକ୍ଟର ଅଛନ୍। ଆୟୁଷ ଡକ୍ଟର ଆର୍ ଏଏନ୍ଏମ୍ ମାନଙ୍କୁ ନେଇକି କାମ ଚଲଉଛନ୍ ଡାକ୍ତରଖାନା ଅଧିକାରୀ। କେନ୍ସି ଗୁରୁତର ରୋଗୀ ଆଇଲେ ତ କଥା ସରିଲା, ଭବାନୀପାଟନା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ ରେଫର କରିଦେସନ୍। ଆଗରୁ ଇନ 9ଟା ଷ୍ଟାଫ ନର୍ସ ଥିଲେ, 8ଟା ଷ୍ଟାଫ ନର୍ସ ସିଏଚ୍ଓ ଟ୍ରେନିଂ ଗଲା ପରେ ଏବେ ଜଣେ ମାତ୍ର ଷ୍ଟାଫ ନର୍ସ ଅଛନ୍। ଯାହା ଲାଗି ଇନକେ ଭରସା କରିକି ଆଉଥିବା ରୋଗୀମାନଙ୍କେ ବହୁତ ହଇରାଣ ହେବାକେ ପଡ଼ସି। ଏଇନେ ତ ଡକ୍ଟର ବହୁତ ଅସୁବିଧା ଅଛି ବୁଝିଲେ କି ନାହିଁ, ଆଉ ଷ୍ଟାଫ ନର୍ସ ଗୋଟେ ଷ୍ଟାଫ ନର୍ସ ଅଛି, ଆଉ କେତେ ଷ୍ଟାଫ ନର୍ସ ଦିଅନ୍, ଆପଣଙ୍କର ଗାଇନିକର ଦରକାର, ସର୍ଜରୀର ଦରକାର ବୁଝିଲେ କି ନାହିଁ, ଆଉ ଡକ୍ଟର ତ ଅଭାବ ଅଛି ଏକା ଏଇ ଜାଗାରେ, ବହୁତ ଅଭାବ ଅଛି। ଗୋଟେ ଡେଲିଭରି ହେଲେ ସିଧା ଯିବାର ପଡୁଛି ଭବାନୀପାଟଣା, ଏଇନେ 35 କିଲୋମିଟର ବ୍ଲଡ୍ ବ୍ୟାଙ୍କ ଦରକାର। ଏଇନେ ଖାଲି ଏତିକି ନାହିଁ, ସେ ନଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେ ଏକ୍ସରେ ମେସିନ, ଇସିଜି ମେସିନ ବାଗିର କେନ୍ସି ଯାନ୍ତ୍ରିକ ସୁବିଧା ବି ନାଇଁ ନ। ମେଡିସିନ ସ୍ପେସିଆଲିଷ୍ଟ, ସର୍ଜରୀ ସ୍ପେସିଆଲିଷ୍ଟ ବାଗିର ଗୁରୁତ୍ୱପୂର୍ଣ୍ଣ ବିଭାଗ ନେ ଡାକ୍ତରଙ୍କର ଦରକାର ଅଛେ। ବିଶ୍ରାମ ଗୃହର ବି ସୁବିଧା ନାଇଁ ନ, ରକ୍ତ ଭଣ୍ଡାରର ସୁବିଧା ନାଇଁ ଥିବା ଲାଗି 35 କିଲୋମିଟର ଭବାନୀପାଟନାକେ ଯିବାକେ ପଡୁଛେ। ସିଆଡ଼େ ଏ ବାବଦ ନେ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଶତପଥୀ ସିଡିଏମ୍ଓକୁ ବାରବାର ଲେଖିକି ଜଣାଇବା ପରେ ବି କେନ୍ସି ଜବାବ ମିଳି ନାଇଁ ପାରବାର। ନର୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି ସମ୍ପୂର୍ଣ୍ଣ ରୂପରେ ଅବହେଳା, ବିଧାୟକଙ୍କର ନଜର ଏଇ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପଡ଼ିନାହିଁ ଯେ କେଉଁଭଳି ଭାବରେ ନର୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ସବୁ ମାନେ ଯୋଉ ପଦବୀ ଗୁଡିକ ଅଛି କେମିତି ପୂରଣ ହେଇପାରିବ ତା ପ୍ରତି ଯତ୍ନବାନ ଆଜି ପର୍ଯ୍ୟନ୍ତ ହେଲେ ନାହିଁ। ଇନଫ୍ରାଷ୍ଟ୍ରକ୍ଚର ଅଛି, ଯୋଉ ପ୍ରକାର ମେସିନାରୀ ରହିବା କଥା, ଆପଣଙ୍କର ଏକ୍ସରେ ମେସିନ୍ ରହିବା କଥା, ଗୋଟେ ବ୍ଲଡ୍ ବ୍ୟାଙ୍କ ରହିବା କଥା, ତାର ମଧ୍ୟ ଆଜିକୁ 70-80 ବର୍ଷ ହେଇଗଲା ସ୍ୱାସ୍ଥ୍ୟ କେନ୍ଦ୍ର ମାନେ ଚାଲିକରି ଆଜି ପର୍ଯ୍ୟନ୍ତ ସେଇଟା ଗୁଡାକ ପୂରଣ ହେଇପାରିଲାନି। ଦୟନୀୟ ଅବସ୍ଥାନେ ନଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରଶ୍ନ ଉଠୁଛେ ବିନା ଡାକ୍ତର ଆର୍ ନର୍ସ ଥି କେତେ ଦିନ ଚାଲବା ଡାକ୍ତରଖାନା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ କେବେ ପଡ଼ବା ପ୍ରଶାସନ ଆର୍ ସରକାରଙ୍କ ନଜର। କଳାହାଣ୍ଡି ନଲ୍ଲାନୁ ଶୁଭମ ରହିଳାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।